ଆପଣଙ୍କ ହେଲ୍ଥ ଜୁନ୍ ମାସରେ ବହୁତ ହିଁ ଭଲ ରହିବ। ଆପଣ ଏକ୍ସରସାଇଜ୍ କରିପାରନ୍ତି, ମେଡ଼ିଟେସନ୍ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ହେଲ୍ଥ ବହୁତ ହିଁ ଭଲ ଥିବ, ଭଲ ରହିବ। ଏବଂ କିମ୍ବା ମଦର ଫିଗର ଆପଣଙ୍କ ନର୍ଚର୍ କରିବେ, ଆପଣଙ୍କ ହେଲ୍ଥର ଧ୍ୟାନ ରଖିବେ, ଯାହାଦ୍ୱାରା କି ଆପଣଙ୍କ ହେଲ୍ଥ ବହୁତ ହିଁ ଭଲ ରହିବ। ଜୁନ୍ ମାସରେ ଆପଣଙ୍କ କ୍ୟାରିୟରରେ କେହି ଜଣେ ଅଥରିଟି ଫିଗର ସାହାଯ୍ୟ କରିପାରନ୍ତି, ଇମ୍ପାକ୍ଟ ପକାଇ ପାରନ୍ତି। ଆପଣଙ୍କ ମେଣ୍ଟାଲ କ୍ଲାରିଟି ବହୁତ ହିଁ ଭଲ ରହିବ। ଆପଣ ଆକ୍ସନ୍ ଓରିଏଣ୍ଟେଡ଼୍ ରହିବେ। ଆପଣଙ୍କ କ୍ୟାରିୟରକୁ ନେଇକି ପ୍ଲାନିଂ କରିବେ ଏବଂ ସଫଳତା ବି ପାଇବେ। କ୍ୟାରିୟରରେ କିଛି ଚେଞ୍ଜ ହେବାକୁ ଯାଉଛି ଜୁନ୍ ମାସରେ। ଜୁନ୍ ମାସରେ ଆପଣ ଫ୍ୟାମିଲିକୁ ଏତେ ଧ୍ୟାନ ନ ଦେଇପାରନ୍ତି, କିନ୍ତୁ ତଥାପି ଆପଣଙ୍କ ସମ୍ପର୍କଟି ଆପଣଙ୍କ ଫ୍ୟାମିଲି ସହିତ ଭଲ ରହିବ। ନିଜ ପାର୍ଟନରକୁ ଜାଣିବାକୁ ଚେଷ୍ଟା କରିବେ କିମ୍ବା କ୍ୟୁରିୟସ୍ ରହିବେ ଜୁନ୍ ମାସରେ। ଆପଣଙ୍କ ଯାହା ବି ୱିଶ୍ ଅଛି ଜୁନ୍ ମାସରେ ତାହା ପୂରଣ ହେବ, କିନ୍ତୁ ତାହା ଲାଗି ଆପଣଙ୍କୁ ଆପଣଙ୍କ ଇମୋସନ୍ସ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ଆପଣଙ୍କ ଫ୍ୟାମିଲି ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ବୃଦ୍ଧ ମହିଳା, ବୃଦ୍ଧ ବ୍ୟକ୍ତିଙ୍କର ସାହାଯ୍ୟ କରନ୍ତୁ, କାଇଣ୍ଡନେସ୍ ଦେଖାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚେଞ୍ଜେସ୍ ହେବ। ବୃଷ ରାଶି, ଆପଣଙ୍କ ହେଲ୍ଥ ଜୁନ୍ ମାସରେ ଟିକିଏ ଖରାପ ରହିପାରେ। ଆପଣଙ୍କ ଇମ୍ୟୁନିଟି ଟିକେ ଲୋ ରହିବ, ଆପଣଙ୍କ ଏନର୍ଜି ଟିକେ କମ୍ ରହିବ, ଆପଣଙ୍କ ଭାଇଟାଲିଟିର ଆବଶ୍ୟକତା ଅଛି। ଆପଣଙ୍କୁ ଶୀଘ୍ର ରାଗ ବି ଲାଗିପାରେ, ସେଥିପାଇଁ ଟିକେ ଧ୍ୟାନ ରଖିବେ। ମେଡ଼ିଟେସନ୍ କରନ୍ତୁ। ଆପଣ ହୋମିଓପାଥି କିମ୍ବା ଆୟୁର୍ବେଦିକ ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। କ୍ୟାରିୟରରେ ଆପଣଙ୍କର ଯାହା ବି ଇଚ୍ଛା ଅଛି ତାହା ଫୁଲଫିଲ୍ ହେବ, ଇଚ୍ଛା ପୂରଣ ହେବ ଆପଣଙ୍କର ଜୁନ୍ ମାସରେ। ଆପଣଙ୍କୁ ଆପଣଙ୍କ ହାର୍ଡ଼ୱାର୍କ ପାଇଁ ରିୱାର୍ଡ଼ ବି ମିଳିବ, ଆପଣଙ୍କ ପେସେନ୍ସ ପାଇଁ। ଆଉ ଆପଣ ଇମୋସନାଲି ସାଟିସ୍ଫାଏଡ଼୍ ରହିବେ ଜୁନ୍ ମାସରେ। ଆପଣଙ୍କ ରିଲେସନସିପ୍ ଭଲ ରହିବ, ଆପଣଙ୍କୁ ମେଣ୍ଟାଲ କ୍ଲାରିଟି ମିଳିବ ଜୁନ୍ ମାସରେ ଏବଂ ଆପଣ ଆପଣଙ୍କ ପରିବାରର ଧ୍ୟାନ ରଖିବେ। ଜୁନ୍ ମାସରେ ଆପଣଙ୍କ ଯାହା ବି ରେସ୍ପନ୍ସିବିଲିଟି ଅଛି ସେ ସବୁକୁ ଆପଣ ପୂରଣ କରିବେ। ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି, ଯଦି ଆପଣ ମେଡ଼ିକାଲ ଟ୍ରିଟମେଣ୍ଟକୁ ନେଇକି ବ୍ୟସ୍ତ ଅଛନ୍ତି, ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କୁ ହେଲ୍ପ ପ୍ରୋଭାଇଡ଼ କରାଯିବ। ଯଦି ଆପଣଙ୍କ ପାଷ୍ଟ ମେଡ଼ିକାଲ ଟ୍ରିଟମେଣ୍ଟରୁ ଭଲ ରିଜଲ୍ଟସ୍ ଆପଣଙ୍କୁ ମିଳିନି, ତେବେ ଆପଣ ଟ୍ରିଟମେଣ୍ଟକୁ ଟିକେ ଚେଞ୍ଜ କରନ୍ତୁ, ହୋମିଓପାଥି କିମ୍ବା ଆୟୁର୍ବେଦିକ ଟ୍ରିଟମେଣ୍ଟ କରିପାରିବେ। ଆପଣ ନିଜ ଭାଇବ୍ରେସନ୍, ଆପଣ ଏନର୍ଜିକୁ ବଢ଼ାଇବା ପାଇଁ ନେଚର ସହିତ କନେକ୍ଟେଡ଼ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କ ଜୁନ୍ ମାସରେ ସ୍ୱାସ୍ଥ୍ୟ ଭଲ ରହିବ। ଯଦି କ୍ୟାରିୟର ରିଲେଟେଡ୍ ୱାର୍କରେ ଆପଣଙ୍କୁ କିଛି ଡିଲେ ହେଉଥିଲା, ତେବେ ଜୁନ୍ ମାସରେ ଆପଣଙ୍କ କାମଟି ହେଇଯିବ। ଆପଣ ସର୍ଟ ଟର୍ମ ଗୋଲ୍କୁ ଆଚିଭ୍ କରିବେ, ବହୁତ ଶୀଘ୍ର ଆପଣଙ୍କ କାମ କରିବେ। କାମରେ ଆପଣଙ୍କ ମେଣ୍ଟାଲ କ୍ଲାରିଟି ବହୁତ ହିଁ ଭଲ ରହିବ। ଆପଣଙ୍କ ରିଲେସନସିପ୍ରେ ଆପଣ ଟିକେ ଡିସାଟିସ୍ଫାଏଡ଼୍ ରହିବେ। ଫାଇନାନ୍ସିଆଲ ଇସ୍ୟୁ ପାଇଁ ସମସ୍ୟାଟି ହେଇପାରେ। ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି, ଆପଣଙ୍କୁ ନିଜ ପରିବାର ସହିତ ସମୟ ବିତାଇବା ଦରକାର। ଆପଣଙ୍କ ଭଳି ସୁନ୍ଦର ପରିବାର ସବୁ ପାଖରେ ନଥାଏ, ତେବେ ସେଥିପାଇଁ ଆପଣଙ୍କୁ ଆପ୍ରିସିଏଟ୍ କରିବା ଦରକାର ଆପଣଙ୍କ ଫ୍ୟାମିଲିକୁ। ଆପଣ ଇମୋସନାଲି କାହା ଉପରେ ବି ଡିପେଣ୍ଡେଣ୍ଟ ରହନ୍ତୁ ନାହିଁ। ଟ୍ରୁ ଇଣ୍ଡିପେଣ୍ଡେନ୍ସଟା ନିଜ ଭିତରୁ ହିଁ ଆସିଥାଏ, ତ ନିଜ ଭାଇବ୍ରେସନକୁ ବଢ଼ାନ୍ତୁ। କର୍କଟ ରାଶି, ଆପଣଙ୍କ ଜୁନ୍ ମାସରେ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଯାହା ବି ଛୋଟିଆ ଛୋଟିଆ ଷ୍ଟେପ୍ ନେବେ ଆପଣଙ୍କ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁ, ସେଇଟା ସକ୍ସେସଫୁଲ୍ ହେବ, ଆପଣଙ୍କୁ ଭଲ ରିଜଲ୍ଟସ୍ ଦେବ। ଆପଣଙ୍କ କ୍ୟାରିୟର ମଧ୍ୟ ଭଲ ରହିବ। ଆପଣ ମେଟେରିଆଲିଷ୍ଟିକ୍ କମ୍ଫର୍ଟସମାନଙ୍କୁ ଏନ୍ଜୟ କରିବେ, ଆପଣ ଫ୍ରିଡ଼ମ୍ ଏନ୍ଜୟ କରିବେ। ଆପଣଙ୍କ ପାଖରେ ବହୁତ ଧନ ଆସିବ। ଆପଣଙ୍କ ହାର୍ଡ଼ ୱାର୍କ ହିଁ ଆପଣଙ୍କୁ ସକ୍ସେସ୍ ଦେବ। ଆପଣଙ୍କ ରିଲେସନସିପ୍ ଆପଣଙ୍କ ପରିବାର ସହିତ କିମ୍ବା ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ଖରାପ ରହିପାରେ। ବ୍ୟାକ୍ ଷ୍ଟାବିଂ ଏନର୍ଜି ଦେଖାଯାଉଛି, ତ କିଏ ଆପଣଙ୍କୁ ଦୁଃଖ ଦେଇପାରନ୍ତି, ଯାହାଦ୍ୱାରା କି ଆପଣ ବହୁତ ଦୁଃଖିତ ହେଇଯିବେ। ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି, ଏହି ସମୟରେ ଆପଣଙ୍କ ନିଜର ଇଣ୍ଟୁଇସନ୍ ଶୁଣିବା ଦରକାର। ଆପଣଙ୍କ ଅନ୍ତର୍ଜ୍ଞାନ ହିଁ ଆପଣଙ୍କୁ ରାସ୍ତା ଦେଖାଇବ। ଏହି ସମୟରେ ବହୁତ ଇଲ୍ୟୁଜନ୍ ଅଛି, ସେଥିପାଇଁ ନିଜ ଲୋକ କିମ୍ବା ପର ଲୋକ ଆପଣ ଚିହ୍ନି ପାରୁନାହାନ୍ତି। ଏହି ସମୟରେ ସବୁ ଆପଣଙ୍କ ଆଡ଼ଭାଣ୍ଟେଜ୍ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ
ଆପଣଙ୍କୁ ନିଜ ଇଣ୍ଟୁଇସନ୍ର ଶୁଣିବା ଦରକାର। ଆପଣଙ୍କ ଅନ୍ତର୍ଜ୍ଞାନ ହିଁ ଆପଣଙ୍କୁ ରାସ୍ତା ଦେଖାଇବ। ଆପଣଙ୍କୁ ନିଜ ସ୍ୟାଡୋ ସେଲ୍ଫକୁ ଏମ୍ବ୍ରେସ୍ କରିବା ପାଇଁ କୁହାଯାଉଛି। ଆପଣଙ୍କୁ ଡିଭାଇନ୍ ଟାଇମିଂ ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କ ପାଇଁ ଯାହା ବି ଥିବ ଆପଣଙ୍କ ଠାରୁ କେବେ ବି ଦୂର ହେବନି, ଆପଣଙ୍କୁ ମିଳିକି ହିଁ ରହିବ। ସିଂହ ରାଶି, ଜୁନ୍ ମାସରେ ଆପଣଙ୍କ ମେଣ୍ଟାଲ୍ ହେଲ୍ଥ ବହୁତ ହିଁ ଭଲ ରହିବ। ଯଦି ହେଲ୍ଥକୁ ନେଇକି ଆପଣ କିଛି ବି ଭାବୁଥିଲେ ଯେ ଏଇ କାମଟା ଆପଣଙ୍କୁ କରିବା ଦରକାର, ଆପଣଙ୍କ ହେଲ୍ଥ ଭଲ ହେଇଯିବ, ତେବେ ଆକ୍ସନ୍ ନିଅନ୍ତୁ, ଆପଣଙ୍କୁ ରିଜଲ୍ଟସ୍ ମିଳିବ। ଆପଣଙ୍କ ହେଲ୍ଥ ଓଭରାଲ୍ ଭଲ ହିଁ ରହିବ। ସିଂହ ରାଶି, ଜୁନ୍ ମାସରେ ଆପଣଙ୍କ କ୍ୟାରିୟର ପାଇଁ ବହୁତ ହିଁ ଭଲ ସମୟ ଆସୁଛି। ଆପଣ ଯାହା ବି କରିବେ, ଆପଣଙ୍କ କ୍ୟାରିୟରକୁ ନେଇକି ଯାହା ବି ଆକ୍ସନ୍ ନେବେ, ଆପଣଙ୍କୁ ଫ୍ରୁଟଫୁଲ୍ ରିଜଲ୍ଟସ୍ ମିଳିବ। ଆପଣ ସମୟର ସଦୁପଯୋଗ କରିବେ। ଆପଣଙ୍କୁ ଯାହା ବି ମାଇଲଷ୍ଟୋନ୍ ଥିଲା ସେଇଟା କମ୍ପ୍ଲିଟ୍ ହେବାକୁ ଯାଉଛି ଜୁନ୍ ମାସରେ। ଆପଣଙ୍କୁ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ କ୍ୟାରିୟରକୁ ନେଇକି। ଆପଣ ବିଜନେସ୍ ଟ୍ରିପ୍ରେ ମଧ୍ୟ ଯାଇପାରନ୍ତି ବାହାରେ। ଆପଣଙ୍କ ସମ୍ପର୍କ ପରିବାର ଏବଂ ପାର୍ଟନର ସହିତ ବହୁତ ହିଁ ଭଲ ରହିବ। ଲଭ୍ ଏବଂ କମ୍ପାସନ୍ ରହିବ ଆପଣଙ୍କ ରିଲେସନସିପ୍ରେ। ଆପଣ ଖୁସି ହେଇକି ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ଆପଣଙ୍କୁ କେତେ ସୁନ୍ଦର ପରିବାରଟି ମିଳିଛି। ଭଗବାନ ଆପଣଙ୍କ ରିଲେସନସିପ୍କୁ ବ୍ଲେସ୍ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି ଜୁନ୍ ମାସରେ। ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି। ଆପଣଙ୍କ ସମୟ ବହୁତ ହିଁ ଭଲ ରହିବ, ସେଥିପାଇଁ ଆପଣଙ୍କୁ ଭଲ ଆକ୍ସନ୍ ନେବା ପାଇଁ ପଡ଼ିବ। ଆପଣ ଜୁନ୍ ମାସରେ ବହୁତ ହିଁ ଲକି ରହିବେ। ଭାଗ୍ୟ ଆପଣଙ୍କ ସହିତ ହିଁ ରହିବ, ସେଥିପାଇଁ ଆପଣ ଚ୍ୟାରିଟି ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ସ୍ପେଶିଆଲ୍ ମେସେଜ୍ ହେଲା କି ଆପଣଙ୍କୁ ନିଜ ପାୱାରକୁ ଆୱେକେନ୍ କରିବା ପାଇଁ ପଡ଼ିବ। ନିଜକୁ ଚିହ୍ନନ୍ତୁ ଯେ ଆପଣ କେତେ ପାୱାରଫୁଲ୍ ଅଛନ୍ତି। ନିଜ ଷ୍ଟ୍ରେଂଥକୁ, ନିଜ ପୋଟେନ୍ସିଆଲକୁ ଚିହ୍ନନ୍ତୁ। ଆଉ ଗୋଟିଏ ମେସେଜ୍ ହେଲା, ଆପଣଙ୍କ ଆନ୍ସେଷ୍ଟର ଆପଣଙ୍କୁ ପାଇବା ପାଇଁ ବହୁତ ହିଁ ପ୍ରାର୍ଥନା କରିଥିଲେ। ଆପଣ ହିଁ ଜଣେ ଯିଏକି ଆପଣଙ୍କ ପୂର୍ବଜଙ୍କର ଦୁଃଖକୁ ଦୂର କରିବେ। କନ୍ୟା ରାଶି, ଆପଣଙ୍କ ହେଲ୍ଥ ଜୁନ୍ ମାସରେ ଭଲ ରହିବ। ଆପଣ ଫ୍ରୁଟ୍ସ ଖାଇବେ। ଆପଣ ନିଜ ହେଲ୍ଥକୁ ଠିକ୍ କରିବା ପାଇଁ ବହୁତ କିଛି କରିବେ। ଆପଣ ନେଚର ସହିତ ବହୁତ ହିଁ କନେକ୍ଟେଡ୍ ରହିବେ। ଘାସରେ ଚଲାବୁଲା କରିପାରିବେ ନିଜ ହେଲ୍ଥକୁ ଠିକ୍ କରିବା ପାଇଁ। ଓଭରଅଲ୍ ହେଲ୍ଥ ଆପଣଙ୍କର ଭଲ ରହିବ। କ୍ୟାରିୟରରେ କିଛି ମେଜର ଚେଞ୍ଜେସ୍ ହେବାକୁ ଯାଉଛି। ଆପଣଙ୍କର ପୁରୁଣା ୱିକ୍ ଫାଉଣ୍ଡେସନ୍ ନଷ୍ଟ ହେବ ଏବଂ ରିଷ୍ଟାର୍ଟ କରିପାରନ୍ତି ଆପଣ ଜୁନ୍ ମାସରେ। କିଛି ନୂଆ କରିବେ ଯାହାକି ଆପଣଙ୍କୁ ବହୁତ ହିଁ ଆଗକୁ ଗଲେ ସକ୍ସେସ୍ ଦେବ। ଆପଣ ପରିବାର ସହ ସମ୍ପର୍କ ଏବଂ ପାର୍ଟନରଙ୍କ ସହ ସମ୍ପର୍କ ଭଲ ରଖିବା ପାଇଁ ବହୁତ ହିଁ କଷ୍ଟ କରିବେ। ବାହାରେ ଯାଇପାରିବେ। ଆଉ କେତେ ଜଣ ନିଜ କାମରେ ବ୍ୟସ୍ତ ରହିପାରନ୍ତି, ଯାହାଦ୍ୱାରା କି ନିଜ ପରିବାରକୁ ଏତେ ସମୟ ଦେଇପାରିବେ ନାହିଁ ଜୁନ୍ ମାସରେ। ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି, ଆପଣଙ୍କ ଜୀବନରେ ଯାହା ବି ରେଷ୍ଟ୍ରିକ୍ସନ୍ଟା ଥିଲା ସେଇଟା ହଟିବାକୁ ଯାଉଛି ଏବଂ ଆପଣ ପୁଣି ଥରେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ରେ କିଛି ନୂଆ ଷ୍ଟାର୍ଟ କରିବେ। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ, କାରଣ ଆପଣ ଏବେ ଯାହା ବି କରିବେ ଜୁନ୍ ମାସରେ ତାହା ଆପଣଙ୍କୁ ଷ୍ଟାବିଲିଟି ଦେବ। ସେଥିପାଇଁ ଆପଣଙ୍କୁ କିଛି ହେଲ୍ଦି ବାଉଣ୍ଡ୍ରିଜ୍ ବନେଇବାକୁ ପଡ଼ିବ। ଆପଣ ପ୍ୟାରେଣ୍ଟସ୍ଙ୍କ ସହ ବଣ୍ଡକୁ ହିଲ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଆଗକୁ ବଢ଼ିପାରିବେ। ତୁଳା ରାଶି, ଆପଣଙ୍କ ମନ ଜୁନ୍ ମାସରେ ଟିକିଏ ଉଦାସ ରହିବ। ଆପଣଙ୍କୁ ଯଦି କିଛି ହାର୍ଟ ରିଲେଟେଡ୍ ଇସ୍ୟୁ ଅଛି ତେବେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। କ୍ୟାରିୟରରେ ଆପଣଙ୍କର କମ୍ପିଟିସନ୍ ବଢ଼ିପାରେ। କନଫ୍ଲିକ୍ଟ ଏନଭାୟରମେଣ୍ଟ ହେଇପାରେ ଆପଣଙ୍କର ଜବ୍ରେ, ଆପଣଙ୍କ କ୍ୟାରିୟରରେ, କିମ୍ବା ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆପଣଙ୍କ ରିଲେସନସିପ୍ ଆପଣଙ୍କ ପରିବାର ସହିତ ଏବଂ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହିଁ ଭଲ ରହିବ। ଆପଣ ଫ୍ରିଡ଼ମ୍କୁ ଏନ୍ଜୟ କରିବେ, ଟାଇମ୍ ସ୍ପେଣ୍ଡ କରିବେ ଆପଣଙ୍କ ପରିବାର ସହିତ। ପରିବାର ସହ ବିଳାସ ବେସନର ଜୀବନ ବିତେଇବେ। ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି, ଆପଣ ଅତୀତକୁ ତ ଚେଞ୍ଜ କରିପାରିବେନି, କିନ୍ତୁ ଅତୀତର ଜ୍ଞାନକୁ ଆପଣ ନିଜ ସାଥିରେ ନେଇ ଆଗକୁ ବଢ଼ିପାରିବେ। ନିଜର କନଫ୍ୟୁଜନକୁ ଦୂର କରନ୍ତୁ, ନିଜର ବସ୍ ହୁଅନ୍ତୁ ଏବଂ ନିଜର ପ୍ରାୟୋରିଟି ଚୁଜ୍ କରନ୍ତୁ। ବିଛା ରାଶି, ଆପଣଙ୍କ ହେଲ୍ଥ ଜୁନ୍ ମାସରେ ଭଲ ରହିବ। ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି
किछि नुआ स्टार्ट करिपारिबे न्यू डाएट फॉलो करिपारिबे किंबा योगा एक्सरसाइज किछि भी करिपारिबे आपण जहा द्वारा आपणको हेल्थ भलो रहिबो। जून मासरे आपणको करियर रे आपणको सफलता मिलिबो। आपणको हार्डवर्क द्वारा आपणको सक्सेस मिलिबो, रिकॉग्निशन मिलिबो, फॉलोअर्स हेबे आपणकर सबु व्यक्ति आपणको सम्मान करिवे, आपणको एडवाइस को मानिबे एवं गोटिए तारा भली आपण चमकिबे। रिलेशनशिप आपणकर न्यूट्रल रहिबो। आपण टिके स्टक फील करि पारंते आपणको रिलेशनशिप को नै कि तेबे आपणको किछि नुआ पर्सपेक्टिव आपणको क्लैरिटी दे पारे किंबा आपणको एमिति लागि पारे जे आपण ही केवल परिश्रम करूछन्ते आपणको संपर्क बंचाइबा पय आपणको परिवार सहित एवं आपणको परिवार आपणको लागि किछि करू नाहंती एमिति आपणको लागि पारे। आपणको पय गाइडेंस होउची जे आपणको निजो इमोशंस को बैलेंस करिबा दरकार। निजो इनर वर्ल्ड एवं आउटर वर्ल्ड को बैलेंस करंतु। आपणको भलो कम्युनिकेशन ही आपणको सहाय्य करिवो एवं निजो इमोशंस प्रति आपण लॉयल रहंतु, आपण न्यायपूर्ण रहंतु। निजो माइंड बॉडी एवं स्पिरिट को रिस्टोर करंतु। धनु राशि आपणको हेल्थ जून मासरे न्यूट्रल रहिबो। आपण पुराना नेगेटिव एनर्जी को धरी रखि पारिबे जहा द्वारा कि आपणको हेल्थ रे टिके प्रभाव पकेबो। हेल्थ इश्यूज को शेयर करंतु आपणको परिवार सहित एवं एडवाइस नियंतु। आपण करियर रे आपणको एमिति लागि पारे जे आपण बांधी हे कि रहि जाइचंती। करियर रे नेगेटिविटी टिके रहिबो। आपणको किछि एमिति ऑफर मिलि पारे जहा कि प्रलोभन आपणको देई पारे किंतु टिके बंची की रहिबे। वर्क एनवायरनमेंट रे करप्शन होई पारे। आपणको रिलेशनशिप आपणको परिवार सह आपणको पार्टनर को सह भलो रहिबो किंतु आपणको लागि पारिबो जे किछि गोटे अननोन फियर आपणको हैरान करूची। आपणको पय गाइडेंस होउची प्रत्येक सिचुएशन रे किंबा प्रत्येक अपॉर्चुनिटी जहाँ आपणको मिलूची आपणको ताहाको एनालाइज करिबा दरकार। एनालाइज करंतु एवं आगो को बढ़ंतु। मकर राशि आपण जून मासरे फिजिकली हेल्दी रहिबे किंतु आपणको संगरे किछि गोटे एमिति ट्रॉमा हेइथिबो जहा द्वारा आपण बारंबार भाबी भाबी आपणको मेंटल हेल्थ को आपण प्रभाव पके पारिबे। टेंशन एवं एंजाइटी द्वारा आपणको मुंड व्यथा होई पारे। करियर रे आपणको जहाँ भी बाधा विघ्न थिला ताहा हटिबा को जाउची एवं आपणको स्टेबिलिटी मिलिबो एवं आपण सेलिब्रेट मध्य करिवे। गोटे स्ट्रॉन्ग फाउंडेशन हेबा को जाउची। रिलेशनशिप को नहीं कि आपण टिके मेंटली डिस्टर्ब रहिबे। आपणको लागे पारे जे आपणको किए बैकस्टैब करूचंती एवं आपणको लागिबो जे किछि गोटे एंड होउची एवं न्यू स्टार्ट होउची, न्यू बिगिनिंग होउची। यही न्यू बिगिनिंग आपणको थॉट्स रो हेई पारे, आपणको जीवन रे हेई पारे। आपणको पई गाइडेंस होउची जे आपण अतीतर कष्ट को भूली जाआंतु एवं आगो को बढ़ंतु। आगरे आपणको लागि सक्सेस अछि, आपणको पई खुशी अछि। आपणको हाथ रे निज भाग्य को बदलेवार शक्ति अछि। निज भाग्य को निज हाथ रे चेंज करंतु एवं जजमेंट ठारू दूर रे रहंतु। कहा को जदि जज करूचंते किंबा निजो को मध्य जज करूचंते तेबे आपण पास्ट रे ही स्टक हे कि रहि जिवे। कंपैशन को एम्ब्रेस करंतु एवं जजमेंट ठू दूर रे रहंतु, रिलीज करंतु। कुंभ राशि आपणको हेल्थ जून मासरे बहुत ही भलो रहिबो, बैलेंस रहिबो। आपण निज हेल्थ को ठीक करिया पय, इंप्रूव करिया पय जहाँ भी करिवे ताहा आपणको फ्रूटफुल रिजल्ट्स देबो। आपण इमोशनली सैटिस्फाइड रहिबे जून मासरे। करियर रे आपणको रेस्पॉन्सिबिलिटी बढ़ी पारे जहाँ द्वारा कि आपणको लागिबो जे बहुत बर्डन हो जाउची आउ आपणको लागि पारे आपण गिव अप करिया पय चाहउचंती। सही समय रे आपण जदि कहार सहाय्य नेबे तेबे आपणको पय ही भलो रहिबो। आपण निज परिवार रो एवं निज पार्टनर कर ध्यान रखिबे। आपणको संपर्कटी भलो रहिबो एवं निज विषय रे मध्य आपण भाबिबे, निजर ध्यान रखिबे।
ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି ଯେ ଆପଣ ଡିଷ୍ଟ୍ରାକ୍ସନ୍ ଠାରୁ ବଞ୍ଚନ୍ତୁ, ଲଙ୍ଗ୍ ଟର୍ମ ସକ୍ସେସ୍ ବିଷୟରେ ଭାବିକି ଆଗକୁ ବଢ଼ନ୍ତୁ, କାହିଁକି ନା ଆପଣଙ୍କ ସବୁ ବର୍ଡନ୍ ଦୂର ହେବ ଏବଂ ଆପଣ ଗୋଟିଏ ସାଇକେଲ୍ କମ୍ପ୍ଲିଟ୍ କରୁଛନ୍ତି। ପ୍ରତ୍ୟେକ ସମ୍ପର୍କ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦିଏ, ତେବେ ଶିକ୍ଷାକୁ ଗ୍ରହଣ କରନ୍ତୁ ଏବଂ କାର୍ମିକ୍ ଟାଇଜ୍ରୁ ବ୍ରେକ୍ ଫ୍ରି ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ନିଜ ଗ୍ରୋଥ୍ କରନ୍ତୁ। ମୀନ ରାଶି, ଆପଣଙ୍କ ଜୁନ୍ ମାସରେ ହେଲ୍ଥ ଭଲ ରହିବ। ଆପଣ କିଛି ନୂଆ ଷ୍ଟାର୍ଟ କରିବେ, ଆପଣ ଡାଏଟ୍ ଫଲୋ କରିପାରିବେ, ନ୍ୟୁ ଡାଏଟ୍ ଫଲୋ କରିପାରିବେ, ଏକ୍ସରସାଇଜ୍ କରିପାରିବେ କିମ୍ବା ମର୍ଣ୍ଣିଂ ୱାକ୍ କରିପାରିବେ, ଯୋଗା ମେଡ଼ିଟେସନ୍ କିଛି ଏମିତି କରିବେ ନୂଆ, ଯାହାଦ୍ୱାରା କି ଆପଣଙ୍କ ହେଲ୍ଥ ଭଲ ରହିବ। କ୍ୟାରିୟରରେ ଆପଣଙ୍କର କିଛି ଡିଷ୍ଟ୍ରାକ୍ସନ୍ ଦେଖାଯାଉଛି, କିଛି ଏଡ଼ିକ୍ସନ୍ ଦେଖାଯାଉଛି। ଯଦି କରପ୍ଟେଡ଼୍ ଏନ୍ଭାୟରମେଣ୍ଟରେ ରହୁଛନ୍ତି ତେବେ ଟିକେ ଧ୍ୟାନ ରଖନ୍ତୁ, କାହିଁକି ନା କ୍ୟାରିୟରରେ କିଛି କରପ୍ସନ୍ ଦେଖାଯାଉଛି, ନେଗେଟିଭିଟି ଦେଖାଯାଉଛି। ଆପଣଙ୍କୁ ଜୁନ୍ ମାସରେ ଲାଗିବ ଯେ ଆପଣ କାମରେ ପୁରା ବାନ୍ଧି ହେଇକି ରହିଯାଇଛନ୍ତି। ପରିବାର ସହ ସମ୍ପର୍କ ଏବଂ ପାର୍ଟନରଙ୍କ ସହ ସମ୍ପର୍କରେ କିଛି ଇଗୋ ଦେଖାଯାଉଛି, ଯାହାଦ୍ୱାରା କି ଏଇଟା ଆପଣଙ୍କ ରିଲେସନସିପ୍କୁ ଏଫେକ୍ଟ କରିପାରେ। କାହାକୁ କିଛି ଖରାପ କଥା କୁହନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ସମ୍ପର୍କଟି ଖରାପ ହେବ। ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି ଯେ ନିଜ ରିଲେସନସିପ୍ ପ୍ରତି, ନିଜ କ୍ୟାରିୟର ପ୍ରତି ନ୍ୟାୟପୂର୍ଣ୍ଣ ରୁହନ୍ତୁ ଏବଂ ନେଗେଟିଭ୍ ଏନ୍ଭାୟରମେଣ୍ଟରୁ ବାହାରନ୍ତୁ, ନେଗେଟିଭ୍ ଇମୋସନ୍ସରୁ ବାହାରନ୍ତୁ। ନୂଆ ପର୍ସପେକ୍ଟିଭରେ ସବୁ ଜିନିଷକୁ ଦେଖିବାକୁ ଚେଷ୍ଟା କରନ୍ତୁ, ମେଡ଼ିଟେସନ୍ କରନ୍ତୁ ଏବଂ ନିଜ ଏସେନ୍ସ ସହ ରିକନେକ୍ଟ କରନ୍ତୁ। ନିଜ ମାଇଣ୍ଡ, ବଡ଼ି ଏବଂ ସ୍ପିରିଟ୍କୁ ରିଷ୍ଟୋର୍ କରନ୍ତୁ, ଯାହାଫଳରେ ଆପଣଙ୍କ ହିଲିଂ ହେବ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।